କାଲି ଆସିଲା କୁକଲ ମାଛ ଦେଖିଲେ ଦରିଆ ଉଡେଇ ପଡ଼ି ହାଟ କଟିରେ ଅଛି ପକନ ଗୋଟେ ଖାଉଛନ୍ତି ଏ ମାଛ ତା ଉପରେ ଯାଇପାରୁନି ଯାଇପାରୁନି ପାରିବ ଆଉ ଗୋଟେ ଦେଖନ୍ତୁ ଭାଇମାନେ ଆମର ଫୁକନ ଭାଇ କେମିତି ଜାଲ ପକାଉଛନ୍ତି ପୁରା ମୁହାଣ କରେରେ ଗଲା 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 ପଡ଼ିଲା ଲାଗୁଛି ଖଙ୍ଗା ପଡ଼ିବ କିନ୍ତୁ ଖଙ୍ଗା ପଡ଼ିଛି କି ନାହିଁ ଜାଲ ଆସିଲେ ଜଣାପଡ଼ିବ ଭାଇଙ୍କ ଜାଲକୁ ଶୁଭ ଭିଡ଼ି ନେଇଯାଉଛି ଜାଲ ପଡ଼ିଲା ଦେଖନ୍ତୁ ଜାଲ ଆସିଲା ଏବେ ଛୋଟ ଛୋଟ ମାଛ ଲାଗିଛି ମାଛ ବଛା ହବ କିନ୍ତୁ ଏଇ ମାଛ ମାଛ ଇଏ ହେଉଛି ବାଲି ସୁରୁଙ୍ଗୀ ଛୋଟ ଛୋଟ ବଡ଼ ବଡ଼ ହେଲେ ଏହା କିଲୋ ଦେଢ଼ଶହ ନା ଦେଢ଼ ହଜାର ଟଙ୍କା ଶହେ କିଆ ତିନିଶହ ଟଙ୍କା ତିନିଶହ ବିକି ରହୁଛି ଆଉ ଟିକେ ଆଗକୁ ଯାଏ ଭାଇ ପକ ଆଗକୁ ଯାଉନି ସେଇଠି ସେଇଠି
ହଁ ଯାଉଛି ଆ ଗଲା ହିଁ କେତେ ଗଛ ସବୁ ଗଳି ପଡ଼ିଲା ସୋରେ ଗଛ ଚେର ଉପୁଡ଼ି ପଡ଼ିଛି କେତେ ପାଇଁ ଆସ କେତେ ରଗଡ଼ ସବୁ ପଡ଼ିଯିବ ଥଣ୍ଡା ଭଳିଆ ଚାଲିଛି ପାଣି ଡ୍ରାଇଭର ସଠିକ ନା କାଟିକି ବୁଲେଇଲାନି ତୁ ନେଇଯିବୁନି ତୁ ନେଇପାରିବୁ ରୋଷେଇ ପାଇଲେ କହିକି ଯାଇଥିଲି ମଉସା ଖାଇବି ନା ହଉ ଖାଇବି ଜଣେ କିଏ ଖାଇବ ସେ ଜଣକ ତୁ କାଇଁ ଆଉଛୁ ବୟସ୍କ ଲୋକ ଯିଏ ସେ ପଳେଇବ ବୟସ୍କ ଲୋକ ବୋଲି କିଏ ଯିବ ଯଦି ମୟସର ହବ ନହେଲେ ମୁଁ ଆଉ ଦୁଇ ଜଣ ମୟସର ହବ ମୁଁ ଦୁଇ ଜଣ ଭିତରେ ଯିଏ ଜଣେ ଯିବ ତୁ ଆଉ କାହିଁକି ନା କିଏ
ଏଇ ଏଇ ବାଲିକି ପକେଇଲ, ଏଇ ବାଲିକି ପକେଇଲ, ଏ ବାଲିରେ ଥିବେ ସେ ମାଛ। তিন ডাক ঢাক ঢাক তিন ডাক ঢা তিন ডাক তিন ডাক ঢা তিন ডাক।